ପାଣି ପାଇଁ ଡହଳ ବିକଳ ଲୋକେ, ହେଲେ ପିଇବା ପାଇଁ ପାଣି ମୁନ୍ଦାଇ ମିଳିବା କାଠିକର ପାଠ। କନ୍ଧମାଳ ଜିଲ୍ଲା କୁରୁକୁଡ଼ୁକୁଆ ପଞ୍ଚାୟତ ବାଲକି ଗାଁରେ ପିଇବା ପାଣି ପାଇଁ ଚାଲିବାକୁ ପଡ଼ୁଛି ବାଇନ ମାଇଲ ବାଟ। ଗାଁରେ ଦୁଇଟି ନଳକ ରହିଥିବା ବେଳେ ଗୋଟିଏରୁ ବିଲକୁଲ ପାଣି ବାହାରୁନି, ଆଉ ଯେଉଁଥିରୁ ବାହାରୁଛି ତାହା ପିଇବା ଯୋଗ୍ୟ ନୁହେଁ, ଫଳରେ ଏମାନଙ୍କର ସାହା ଭରସା ଚୁଆ ପାଣି। ବହୁତ ଅସୁବିଧା ଆଜ୍ଞା, ଏଠୁ ଅଧ କିଲୋମିଟର ହେବ, ଆଉ ବର୍ଷା ଆସିଲେ ପାଣି ଗୋଳିଆ ହେଉଛି, ଖରା ମାସ ହେଲେ ପାଣି ଶୁଖିଯାଉଛି। ଆମର ତ 18 ପରିବାର ସାର୍, ଆଉ ପାଣି କେମିତି ପିଇବୁ କେମିତି ରହିବୁ ସେଇଟା ବି ଆମେ ଜାଣିପାରୁନୁ, ଆଉ କେମିତି ପାଣି ଆମର ଅସୁବିଧା ହେବ ସେମିତି ଟିକେ ଆପଣଙ୍କୁ ଜଣା ଦିଆଯାଉଛି। ଆପଣ ଯେମିତି ପାଣି ସୁବିଧା ହେବ ସେମିତି ଟିକେ ଆପଣଙ୍କୁ ରିକ୍ୱେଷ୍ଟ କରାଯାଉଛି, ଆପଣ ଟିକେ ପାଣି ପାଇଁ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ପାଣି ପାଇଁ ଆମେ 2-3 ଥର ଦେଲୁଣି, ହେଲେ ମଧ୍ୟ ଆମର ପାଣି ହେଉନାହିଁ ଆଜ୍ଞା, କ'ଣ ପାଇଁ କ'ଣ ଅସୁବିଧା ହେଲା? ଆଉ ପାଣି ପାଇଁ ବି, ଆଉ ପିଲାମାନେ ବି ଗାଧୋଇବା ପାଇଁ ବି ପାଉନାହାନ୍ତି, କି ପିଇବା ପାଇଁ ବି ବହୁତ ପାଣି ଅସୁବିଧା ହେଉଛି। ସେ ପାଣି କେମିତିକି ଆମେ ପାଣି ପିଇବାକୁ ପାଇବୁ, କେମିତି ସୁବିଧାରେ ରହିବୁ ସେଇଟା ଆପଣ ଟିକେ ବ୍ୟବସ୍ଥା କରିଦିଅନ୍ତୁ। ପାନୀୟ ଜଳ ବ୍ୟବସ୍ଥା ନଥିବା ବେଳେ ସେଥିରେ ବି ବର୍ଷା ଆସିଲେ ଟିକେ ପାଣି ମିଳୁଥିବା ବେଳେ ଖରାଦିନେ ଶୁଖିଯାଉଛି ପାଣି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି ପରେ ବି କୌଣସି ସୁଫଳ ମିଳୁ ନାହିଁ, ଯାହାକୁ ନେଇ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। କଥାରେ ଅଛି, ଜଳ ପୋକେ ସୃଷ୍ଟି ନାଶ, ଜଳ ପିହୁନେ ବି ସୃଷ୍ଟି ନାଶ, ଯାହାର ନଗ୍ନଚିତ୍ର ଏଇଠି ଦେଖିବାକୁ ମିଳୁଛି। ତେବେ କିଏ ଓ କେବେ ଏମାନଙ୍କୁ ଦୁଃଖ ବୁଝୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।